ଆମେ ଆଜି ତାଙ୍କୁ ଦର୍ଶେଇଛୁ, ସେମାନେ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳର ମେମ୍ବରସିପକୁ ଛାଡ଼ିଛନ୍ତି। ବିଜୁ ଜନତା ଦଳ ବିରୁଦ୍ଧରେ କହିଛନ୍ତି। ନେତୃତ୍ୱ ଏବଂ ସମ୍ବିଧାନ ଏବଂ ନୀତି ଆଦର୍ଶ ଏ ସବୁକୁ ସର୍ବସମ୍ମୁଖରେ ସେ ପ୍ରକାଶ କରିଛନ୍ତି। ଏହା ଅର୍ଥ ସେ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ଯାଇଛନ୍ତି। ବିଜୁ ଜନତା ଦଳ ଯୋଗୁଁ ନିର୍ବାଚନ ଜିତିଥିଲେ, ବିଜୁ ଜନତା ଦଳ ସମ୍ବିଧାନକୁ ମାନିଲେ ନାହିଁ, ବିଜୁ ଜନତା ଦଳ ନୀତି ଆଦର୍ଶକୁ ମାନିଲେ ନାହିଁ। ପବ୍ଲିକରେ ସେମାନେ ବିଜୁ ଜନତା ଦଳ ବିରୁଦ୍ଧରେ କହିଲେ, ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳର ମେମ୍ବରସିପକୁ ତ୍ୟାଗ କଲେ। ଆଜି ବିଜୁ ଜନତା ଦଳର ମାନ୍ୟବର ବିଧାୟକ ବନ୍ଧୁମାନେ ମାନ୍ୟବର ବାଚସ୍ପତିଙ୍କୁ ଭେଟି ଯୋଉ 8 ଜଣ ବିଧାୟକ ବିଜୁ ଜନତା ଦଳର ହୁଇପକୁ ବିଭିନ୍ନ ସମୟରେ ମାନି ନାହାନ୍ତି ଏବଂ ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ସେମାନେ ଦଳରେ ନାହାନ୍ତି ବୋଲି ଘୋଷଣା କରିଛନ୍ତି, ଯେଉଁଟାକି voluntarily they have given up their membership ଯେଉଁ କଥା ଅଛି ଏବଂ Article 191, Article 191 10 ସିଡ୍ୟୁଲରେ ଯେଉଁ କଥା ଅଛି, ସେମାନଙ୍କର ମେମ୍ବରସିପ୍ ରଦ୍ଦ ହେଇପାରିବ। They will be cease to be the member of the Legislative Assembly, ଯୋଉଠି ସେ ଡିସ୍କ୍ୱାଲିଫିକେସନ ହେଇପାରିବ, ତାଙ୍କ ସଭ୍ୟପଦ ରଦ୍ଦ ହେଇପାରିବ। ସେ କଥା ଆଜି ଆମେ ଏଠି ମାନ୍ୟବର ବାଚସ୍ପତିଙ୍କୁ ଜଣେଇଛୁ ବା ପ୍ରଦାନ କରିଛୁ ଏବଂ ଏ କଥାକୁ ବିଭିନ୍ନ ବିଶିଷ୍ଟ ସମ୍ବିଧାନବିତ୍ ଏବଂ ଲିଗାଲ ଏକ୍ସପର୍ଟ, ଯେଉଁମାନେ ଅନରେବୁଲ ହାଇକୋର୍ଟର ଏବଂ ଅନରେବୁଲ ସୁପ୍ରିମକୋର୍ଟର ଅଛନ୍ତି, ସେମାନଙ୍କ ସାଥିରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ନିର୍ଯାସରେ ପହଞ୍ଚିଲୁ ଯେ ଯେଉଁମାନେ ଦଳ ବିରୁଦ୍ଧରେ ଏବଂ ଦଳର ନେତୃତ୍ୱ ବିରୁଦ୍ଧରେ ଦଳର ସମ୍ବିଧାନ ଅନୁସାରେ ଗର୍ହିତ ଅପରାଧ କରିଛନ୍ତି ବା ତାକୁ ଡିଫାଇ କରିଛନ୍ତି, ତାକୁ ଅବମାନନା କରିଛନ୍ତି, ସେମାନଙ୍କର ମେମ୍ବରସିପ୍ ସିଜ୍ ହେବାରେ କୌଣସି ଅସୁବିଧା ନାହିଁ। କାହିଁକି ନା ବିଜୁ ଜନତା ଦଳ ଗୋଟେ ରିଜନାଲ ପାର୍ଟି, ଆଞ୍ଚଳିକ ଦଳ, ଯେଉଁଟାକି ଇଲେକ୍ସନ କମିଶନଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ତାର ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି। ସମ୍ବିଧାନ ଅନୁସାରେ ବିଜୁ ଜନତା ନିଜସ୍ୱ ସମ୍ବିଧାନ ଅଛି। ସେ ସମ୍ବିଧାନ ଅନୁସାରେ ଦଳର ନୀତି ନିୟମ ଆଦର୍ଶକୁ ମାନିବେ, ଦଳ ବିରୁଦ୍ଧରେ କୌଣସି କାମ କରିବେ ନାହିଁ। ଏସବୁ କଥାକୁ ସେ କ୍ଲିଅର କଟଲି ସେ 8 ଜଣ ବିଧାୟକ, ଯେଉଁମାନେ ରାଜ୍ୟସଭା ନିର୍ବାଚନରେ ଭୋଟ ସେପଟେ ଦେଇଛନ୍ତି, ସେମାନେ ତାକୁ ଭାଓଲେଟ୍ କରିଛନ୍ତି ବା ଅବମାନନା କରିଛନ୍ତି। କେମିତି? ଆମର ମାନ୍ୟବର ଚିଫ୍ ହୁଇପ୍ ଗୋଟେ ହୁଇପ୍ ଜାରି କରିଥିଲେ। 13-14-15-16ରେ ନିର୍ବାଚନ ଥିଲା ରାଜ୍ୟସଭା ମାର୍ଚ୍ଚ 16ରେ। 13-14-15 ସିଏ ଭୁବନେଶ୍ୱର ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ ଏବଂ ଯେଉଁ ସଭା ମାନ ଆୟୋଜନ କରାଯାଉଥିଲା ନିର୍ଦ୍ଦିଷ୍ଟ ସମୟରେ, ବିଭିନ୍ନ ସମୟରେ, ସେଥିରେ ଯୋଗ ଦେବେ। ସେଥିରୁ ଅଧିକାଂଶ ଯୋଗ ଦେଇନଥିଲେ ବା ଯେଉଁ କିଛି ଜଣ ଯୋଗ ଦେଇଥିଲେ, ପରବର୍ତ୍ତୀ ସମୟରେ ସେମାନେ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଛନ୍ତି, ଯାହା ସୂଚଉଛି ସେମାନେ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳର ଯେଉଁ ସମ୍ବିଧାନ, ନୀତି ଆଦର୍ଶ ତାକୁ ବିରୋଧ କରିଛନ୍ତି। ତେଣୁ ସେଇଥିପାଇଁ ତାଙ୍କର ସଭ୍ୟପଦ ରଦ୍ଦ ହେବା ଉଚିତ। ଏବଂ ସଭ୍ୟପଦ ରଦ୍ଦ ହେବା କଥା ଯେତେବେଳେ ମୁଁ କହୁଛି, ସେତେବେଳେ ଆପଣଙ୍କୁ ଗୋଟେ ଉଦାହରଣ ଏଠି, ଗୋଟେ ନୁହଁ, ଦୁଇଟି ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହୁଁଛି। ପ୍ରଥମ ଉଦାହରଣ ହେଉଛି ଶରଦ ଯାଦବଙ୍କର ମେମ୍ବରସିପ୍ ସିଜ୍ ହେଇଥିଲା। ଶରଦ ଯାଦବ ଏତେ ବଡ଼ ସିନିୟର ଲିଡର ଭାରତବର୍ଷର ଥିଲେ, ଯିଏକି ରାଜ୍ୟସଭାର ସଦସ୍ୟ ଥିଲାବେଳେ, ସେଇଟା ହେଉଛି 2017 ମସିହା ଡିସେମ୍ବର 4 ତାରିଖ, 2017 ମସିହାରେ ଯେତେବେଳେ ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ ସିଏ ଭାଇସ୍ ଚେୟାରମ୍ୟାନ୍ ଥିଲେ ରାଜ୍ୟସଭାର, ଯେତେବେଳେ ସେ ଚେୟାରମ୍ୟାନ୍ ଥିଲେ ରାଜ୍ୟସଭାର, ସେତେବେଳେ ତାଙ୍କୁ ଡିସ୍କ୍ୱାଲିଫାଇ କରିଥିଲେ। ତାର କାରଣ ହେଉଛି ସିଏ ଦଳ ବିରୋଧୀ ମନ୍ତବ୍ୟ ଦେବା, ଦଳ ବିରୁଦ୍ଧରେ ଯିବା ଏବଂ ଦଳକୁ ସବୁବେଳେ ଅସୁବିଧାରେ ପକେଇଲା ଭଳି କଥାବାର୍ତ୍ତା କରିବା ଯୋଗୁରୁ ଏ ଆଲିଗେସନ ଆସିବା ଫଳରେ ତାଙ୍କର ମେମ୍ବରସିପ୍ ସିଜ୍ ହେଇଥିଲା। ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ ଏବଂ ଦଳର ସମ୍ବିଧାନକୁ ସିଏ ମାନିନଥିଲେ। ଆଉ ଗୋଟେ ଘଟଣା ଘଟିଥିଲା ସିମଳାରେ, ଯୋଉଟା ହିମାଚଳ ପ୍ରଦେଶରେ 6 ଜଣ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହେଇଛି। ମୁଁ ଏଠି ପୁଣି ସ୍ପଷ୍ଟ ଭାବରେ କହିଦେଉଛି, ଆମେ ଆଜି ତାଙ୍କୁ ଦର୍ଶେଇଛୁ, ସେମାନେ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳର ମେମ୍ବରସିପକୁ ଛାଡ଼ିଛନ୍ତି। ବିଜୁ ଜନତା ଦଳ ମେମ୍ବରସିପ୍ କେମିତି ଛାଡ଼ିଛନ୍ତି? ଆପଣମାନଙ୍କ ଗଣମାଧ୍ୟମରେ ଦେଖିଥିବେ, ବିଜୁ ଜନତା ଦଳ ବିରୁଦ୍ଧରେ କହିଛନ୍ତି, ନେତୃତ୍ୱ ଏବଂ ସମ୍ବିଧାନ ଏବଂ ନୀତି ଆଦର୍ଶ। ଏ ସବୁକୁ ସର୍ବସମ୍ମୁଖରେ ସେ ପ୍ରକାଶ କରିଛନ୍ତି। ଏହା ଅର୍ଥ ସେ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳ ବିରୁଦ୍ଧରେ ଯାଇଛନ୍ତି, ଅର୍ଥାତ୍ ସ୍ୱେଚ୍ଛାକୃତ ଭାବରେ ତାଙ୍କର ସଭ୍ୟପଦ ଛାଡ଼ିଛନ୍ତି ଏବଂ ସେଇଟା ହିଁ ସବୁଠୁ ବଡ଼ କଥା। ଆର୍ଟିକଲ 191, ଆପଣଙ୍କର 10 ସିଡ୍ୟୁଲ କହୁଛି, ସେମାନେ ଯେତେବେଳେ ଗୋଟେ ଦଳକୁ ଅବମାନନା କରିବେ, ହୁଇପକୁ ମାନିବେ ନାହିଁ ଏବଂ ଦଳର କୌଣସି କାର୍ଯ୍ୟକ୍ରମକୁ ସେମାନେ ଗ୍ରହଣ କରିବେ ନାହିଁ, ନୀତି ଆଦର୍ଶ ବିରୁଦ୍ଧରେ ଯିବେ ଏବଂ ପବ୍ଲିକରେ ଦଳ ବିରୁଦ୍ଧରେ କହିବେ, ସେ ଜଣ ତାକୁ ଧରି ନିଆଯିବ ଯେ ସେମାନେ voluntarily they have given up their membership। ଅର୍ଥାତ୍ ସେମାନେ ସ୍ୱେଚ୍ଛାକୃତ ଭାବରେ ତାଙ୍କ ମେମ୍ବରସିପ୍ ଛାଡ଼ିଛନ୍ତି। ଯେ ସ୍ୱେଚ୍ଛାକୃତ ଭାବରେ ଦଳ ବିରୋଧୀ କାମ କରୁଛନ୍ତି, ମେମ୍ବରସିପ୍ ଛାଡ଼ିଛନ୍ତି, ସେମାନଙ୍କର କୌଣସି ଅଧିକାର ନାହିଁ ଯେ ସିଏ ଆଉ ସଭ୍ୟ ଭାବରେ ବିଧାନସଭାରେ କଣ୍ଟିନ୍ୟୁ କରିବାକୁ। ତେଣୁ ମାନ୍ୟବର ବାଚସ୍ପତିକୁ ଆମେ ଅନୁରୋଧ କରିଛୁ, ସିଏ ଏହାର ତୁରନ୍ତ ଗୋଟେ ଫଇସଲା କରନ୍ତୁ ଏବଂ ଯେଉଁ କଥା ଶରଦ ଯାଦବଙ୍କ କ୍ଷେତ୍ରରେ ଘଟିଲା ଏବଂ ଶରଦ ଯାଦବ ମଧ୍ୟ ଅନରେବଲ ହାଇକୋର୍ଟକୁ ଗଲେ, ସେଠି ମଧ୍ୟ ବାଚସ୍ପତି, ସେଠି ମଧ୍ୟ ଯିଏ ଚେୟାରମ୍ୟାନ, ତାଙ୍କ କଥା ରହିଲା, ତାଙ୍କ ମେମ୍ବରସିପ୍ ଗଲା। ତାପରେ ସେ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟରେ ମଧ୍ୟ ଶରଦ ଯାଦବ ହାରିଲେ। ଅର୍ଥାତ୍ ଭାରତ ବର୍ଷର ଯୋଉ ଆପେକ୍ସ ବଡି ସୁପ୍ରିମକୋର୍ଟ, ସିଏ ମଧ୍ୟ କହିଛନ୍ତି, ଯିଏ ସ୍ୱେଚ୍ଛାକୃତ ଭାବରେ ଦଳର ମେମ୍ବରସିପରୁ ଯିବ ବା ବିରୁଦ୍ଧରେ ଯିବ, ସ୍ୱେଚ୍ଛାକୃତ ତ୍ୟାଗ କରିବ ଭଲେଣ୍ଟାରିଲି, ସିଏ ଆଉ ବିଧାନସଭାର ସଭ୍ୟ ହେଇକି ରହିପାରିବ ନାହିଁ। ତେଣୁ ମାନ୍ୟବର ବାଚସ୍ପତିଙ୍କୁ ଆମେ ଅନୁରୋଧ କରିଛୁ, ଆମେ ଜଣେଇଛୁ ଯେ ଏମାନଙ୍କର ଆଉ ଅଧିକାର ନାହିଁ। ସେମାନେ ଯେହେତୁ ବିଜୁ ଜନତା ଦଳରେ ନାହାନ୍ତି, ବିଜୁ ଜନତା ଦଳ ଯୋଗୁଁ ନିର୍ବାଚନ ଜିତିଥିଲେ, ବିଜୁ ଜନତା ଦଳ ସମ୍ବିଧାନକୁ ମାନିଲେ ନାହିଁ, ବିଜୁ ଜନତା ଦଳ ନୀତି ଆଦର୍ଶକୁ ମାନିଲେ ନାହିଁ, ପବ୍ଲିକରେ ସେମାନେ ବିଜୁ ଜନତା ଦଳ ବିରୁଦ୍ଧରେ କହିଲେ, ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳର ମେମ୍ବରସିପକୁ ତ୍ୟାଗ କଲେ, ସେମାନେ ଆଉ ବିଧାୟକ ରହିବାର କୌଣସି ପ୍ରଯୁଜ୍ୟ ଆଉ ପ୍ରୟୋଜନ ଆଉ ହବ ନାହିଁ, ଅନୁଚିତ। ତେଣୁକରି ମାନ୍ୟବର ବାଚସ୍ପତି ତୁରନ୍ତ ନିଷ୍ପତ୍ତି ନେବେ ବୋଲି ଆମେ ତାଙ୍କୁ ଅନୁରୋଧ ଜଣେଇଛୁ।